ତାଙ୍କମାନେ ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ଏଥିରେ ପୋକ ହେଇଛି, ପୁରା ନାଲି କଲର୍। ତ ସାଙ୍ଗମାନେ ପୋକ ତ ନା ତ ଆମ ସେପଟେ ତ ମୁଁ କାହିଁ ଦେଖିନି। ତ ଆପଣମାନେ ଯଦି ଜାଣିଛନ୍ତି ପ୍ଲିଜ୍ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ କମେଣ୍ଟରେ ଜଣେଇବେ ଏ ପୋକର ନାଁ କ'ଣ। ଏଇଟା ଛୋଟଟା ଦୁଇଟା ଏଇଠି ବୁଲୁଛି, ସେପଟୁ ଦେଖିଥିଲି ଦୁଇ ଚାରିଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଦେଖିପାରୁଥିବେ ପାଗ ପୁରା ମେଘୁଆ ହେଇକି ଅଛି, କାଲି ତ ବର୍ଷା ଥିଲା, ଆଜି ବି ତ ବର୍ଷା ହେଇଛି ସକାଳେ। ତ ଚାଲନ୍ତୁ, ମୁଁ ଏଠି ଚାଲି ଆସିଛି, ଏଠି ଜଣେ ସେ ଭାଇ ଅଛନ୍ତି, ସେଇଠି କାମ କରୁଛନ୍ତି, ତାଙ୍କ ସହିତ ଟିକିଏ କଥା ହେଇଛି। ଯାଇଥିଲେ ଘରକୁ, ଘରୁ ବୋଧେ ଆସିଛନ୍ତି କାଲି ନା ପରଦିନ ବୋଧେ। ତୁ ଚାଲୁନୁ ଆସି ଟିକିଏ କଥା ହେଇଯିବା ଆଉ। ଏଠୁ ସେ ଭାଇ ବନେଇଛନ୍ତି ଏ ଘରଟା, ସବୁ ଡ୍ୟୁଟି ପଡ଼ିଛନ୍ତି, ଲକ୍ ପଡ଼ିଛି। ବର୍ତ୍ତମାନ ସେ ଭାଇଙ୍କୁ ହେଲା ପରେ ସେ ଭାଇ ବି ଆସିକି ମଧ୍ୟ ଧରିଲେ ସେ ପୋକଟା। ଦେଖିପାରୁଥିବେ ସାଙ୍ଗମାନେ, ଆସ୍ତେ ଚାଲିଲାଣି, ତ ଦେଖିପାରୁଥିବେ କେତେ ସୁନ୍ଦର ସେ ଚାଲୁଛି। ତା ସବୁ ରେଡ୍ ନା ଭାଇ, ସବୁ ନାଲି। ତ ବର୍ତ୍ତମାନ ଏଠି ସେ ଭାଇ କାମ କରୁଛନ୍ତି। ଭାଇ ଘରକୁ ତ ପଳେଇଥିଲେ, ଭାଇ ଘରୁ କେବେ ଆସିଲ କି? ହଁ ଛଅ ଦିନ ହେଇଯିବ ନା, ଏଦିନ ହେଇଯିବ ନା, କାହିଁ ଆଉ କାହିଁ ଦେଖା ନାହିଁ। ମୁଁ ତ କାଲି ନା ପରଦିନ ଦେଖିଥିଲି, ତାହେଲେ ଛଅ ଦିନ ହେଇଗଲାଣି। ଆଚ୍ଛା, ଆହୁରି କେତେ ଦିନ କାମ ହବ ଏଇଟା? ଦୁଇ ତିନି ଦିନ ହେଇଯିବ। ଭାଇ ଟିକେ ହାଇ କରିଦିଅ, ହାଇ କରିଦିଅ, ଟିକେ ହାତ ଟିକେ ହଲେଇ ଦିଅ, ହାଇ କରିଦିଅ ଟିକେ, ହାଇ କୁହେ ଟିକେ। ତ ଏ ଭାଇ ହେଉଛନ୍ତି ଗଣେଶ ଭାଇ। ଭାଇ ଘରଟା କେଉଁଠି ଟିକେ କହିଦିଅ ଟିକେ, ଘରଟା କେଉଁଠି? ଭଦ୍ରକ ମନ୍ନାଥପୁର। ତ ଏ ଭାଇ ହେଉଛନ୍ତି ଜଣେ ରାଜମିସ୍ତ୍ରୀ, ମାନେ ପୁରା ଏକ ନମ୍ବର ମିସ୍ତ୍ରୀ। ଭାଇ ସବୁ କାମ କରୁଛନ୍ତି ସେପଟେ, ସବୁ ଘର ଫର ପୁରା ବଢ଼ିଆ ପରିସ୍ଥିତି କରିଛନ୍ତି, ସେସବୁ କଲର୍ ହେଇଗଲାଣି। ଆଉ ଭାଇ ଏଠି ପୁଣି ସେ କେତେଟା ଲେଟ୍ରିନ୍ ଘର ବନେଇଥିଲେ, ଏବେ ସେଟା ପଲସ୍ତରା କରିବାକୁ ଆସିଛନ୍ତି ଘରକୁ। ଆଉ ମାନେ ଗାଁରେ ବି କାମ ଚାଲିଛି, ସେ ପୁତୁରା ଛୁଆ ନା କ'ଣ ପୁରା ଚଲେଇଛି ନା କ'ଣ କହୁଥିଲେ? ଏସବୁ ଟାଇଲ୍ ଫାଇଲ୍ ବସିବ ନା କ'ଣ ଭାଇ? ଭାଇଙ୍କର କାମ ପୁରା ପରଫେକ୍ଟ କାମ। ତ ଯଦି ଆପଣମାନଙ୍କର କାହାର ବି କାମ ହବ ଘରେ, ତ ଆପଣ ଭାଇଙ୍କ ସହିତ କଣ୍ଟାକ୍ଟ କରିବେ। ମୁଁ ଡେସ୍କ୍ରିପ୍ସନ୍ରେ ତାଙ୍କ ନମ୍ବର ଦେଇଦେବି, କମେଣ୍ଟ ମାଧ୍ୟମରେ ଜଣେଇବେ। କାମ ପୁରା ଭାଇଙ୍କର ପୁରା ଏକ ନମ୍ବର। ଦେଖିପାରୁଥିବେ ଏଇଟା ହେଉଛି ଲେଟ୍ରିନ୍ ଘର, ଏଇଟା ଭାଇ ଯିଏ କରୁଛନ୍ତି ପୋଲସ୍ତର। ଆଉ ଏଇପଟେ ଯେଉଁ ଘରଟା ଦେଖୁଛନ୍ତି, ସେ ଘରଟା ଭାଇ ବନେଇଛନ୍ତି, ତାର ଭିତର କାମ ପୁରା ମସ୍ତ ହେଇଛି, ଆପଣମାନଙ୍କୁ ମୁଁ ଦେଖେଇମି। ଭାଇ କାମ ସରିଲେ ଟିକେ ସେ ରୁମ୍ଟା ଟିକେ ଖୋଲିକି ଦେଖେଇବେ, ସେ କାମଟା କେମିତି କ'ଣ ମାନେ କରିଛନ୍ତି ଟିକେ ଦେଖେଇବି ଆଉ। କାମ କରୁଛନ୍ତି ଆଗରୁ, ସେ ରୁମ୍ ଗୁଡ଼ା ଟିକେ ଦେଖେଇଦେବା, ମସ୍ତ ରକମ ବନେଇଛନ୍ତି ପୁରା। ତାପରେ ସେ କଲର୍ ଫଲର ହେଇଗଲା ପରେ ମସ୍ତ ଲାଗୁଛି ଘରେ। ଏଠି ଷ୍ଟିକର ମାରିଦିଆ ହେଇଛି।
ଭିତର ଲାଇଟ୍ଟା ଟିକେ ତ ଦେଖିପାରୁଥିବେ ସେ ଭାଇ ଏମିତି ମାନେ ଇଏରେ ପଡ଼େ ଆମର ରୋଷେଇ ଘର ସବୁ ସୁବିଧା ପୁରା ଭଲସେ ବନେଇଛନ୍ତି ଆଉ ତାପରେ କଲର୍ ହେଇଗଲା ପରେ ରୁମ୍ ଆହୁରି ମସ୍ତ ଲାଗୁଛି ଆହୁରି ଭିତରଟା ଆପଣ ଦେଖନ୍ତୁ ଦେଖିପାରୁଥିବେ ସୁନ୍ଦର ସେ କାମ ପୁରା ପରଫେକ୍ଟ ହେଇଛି ପୁରା ଏ କ୍ଲାସ୍ ପୁରା କାମ ହେଇଛି ସେ ଭାଇ ଏଠି ଅଛନ୍ତି ଭାଇ ଏସବୁ ନିଜେ ବନେଇଛନ୍ତି ନା ନିଜେ ପଲସ୍ତରା କରିଛନ୍ତି ଯୁଡ଼େଇ କରୁଛନ୍ତି ଏ ଟୁ ଜେଡ୍ ଭାଇ ପୁରା ସବୁ କାମ କରୁଛନ୍ତି ତ ଭାଇ ମୁଁ ଭାବୁଛି ଯେଉଁ ଟିକେ ଦବି ଯାଉଛି ଟିକେ ଟିକେ ଆଉ ଏ ମାଟି କେତେ ଦିନ ପଡ଼ିଲା ପରେ ଘର କଲେ କ'ଣ କଥା ମାନେ ଏଠି ଯେଉଁ ଇଏ ଜାଗାରେ ଘର କଲେ ମାନେ କେତେ ଦିନ ପରେ ମୋରମ ପକେଇଲା ପରେ ସଙ୍ଗେ ସଙ୍ଗେ ନା କ'ଣ ନା ଭାଇ ସେଇଟା ମୁଁ ଭାବୁଛି ଟିକେ ଲେଟ୍ କରିଥିଲେ ଭଲ ହୁଅନ୍ତା ଆଉ ଆସିଛି ଦବି ଯାଉଛି ଟିକେ ଫାଟିଲାଣି ଆଉ ଦବି ହେବନି ଆସିଛି ଭାଇ କହୁଛନ୍ତି କ'ଣ ଆଉ ଦବି ହେବ ନା କ'ଣ ଆଉ ଦବି ହେବନି ନା ଭାଇ ଆଉ ଘରେ ଆଡ଼େ କ'ଣ ହାଲଚାଲ କୁହନ୍ତୁ ଭାଉଜ ଆଉ ଛୁଆମାନେ କ'ଣ କରୁଥିଲେ ଘରେ ସବୁ ଅଛନ୍ତି ଆଉ ଗାଁରେ ବର୍ଷା ହେଉଛି ନା ଭାଇ ନାଇଁ ମୁଁ ତ କାଲି ଘରକୁ ଫୋନ୍ କରିଥିଲି ଏପଟେ ବର୍ଷା ହେଉଛି କିନ୍ତୁ ସେପଟେ ବର୍ଷା ନାହିଁ ଭାଇ ମୁଁ ପରଦିନ ଯାଇଥିଲି ଭାଇ ବାରିପଦା ବାରିପଦାରୁ ସେ ଆସିଲା ବେଳେ ବାବା ଲୋ କି ବର୍ଷା ସେ ଟ୍ରେନ୍ରେ ଆସୁଥିଲେ ସେ ଷ୍ଟେସନ୍ରେ ଓହ୍ଲେଇଲି ମାନେ ବର୍ଷା ସେ ଟ୍ରେନ୍ରୁ ହଁ ନାଇଁ ଏବେ ଆସ୍ତେ ଆସ୍ତେ ମୌସୁମୀ ଆସିଲାଣି ମାନେ ଆଉ ଆଉ ଗରମରୁ ଯାହା ଟିକେ ତ୍ରାହି ମିଳିଲା ଯେଉଁ ମାନେ ଯେଉଁ ରେଟ୍ରେ ଗରମ ହେଇଥିଲା ତାହେଲେ ଏଗୁଡ଼ା ତାହେଲେ ଟାଇଲ୍ ଫାଇଲ୍ ପଡ଼ିବନି ନା ଖାଲି ସେଇଟା ଖାଲି ଭାଇ ପକେଇଲେ ଟାଇଲ୍ ଆଉ ହଁ ସେ ନିଜେ ଟିକେ ରହିବ ବୋଲି ଟିକେ ଭଲସେ ବନେଇଲେ ଆଉ ତାହେଲେ ଏଠି ଏବେ ଭାଇ କିଏ କିଏ ରହିବ ଭାଇ ଆଉ ତମେ ଭାଇ ପୁଣି ଦେଇ କେବେ ଆସିବେ ତାହେଲେ ପୁଣି ଦିନ କାମ କରି ପୁଣି ଘରକୁ ଯିବେ ପୁଣି ଆସିବେ ଆଉ ବର୍ଷା ପୁରା ଭାଇ ଲାଗି ରହିଛି ଆଉ ଛାଡ଼ୁନି ନା କମିଥିଲା ପୁଣି ହିଁ ଆରମ୍ଭ ହେଇଗଲା ଭାଇ ଏବେ ଖୋଲିଲ ନା କ'ଣ ଏ ଚାଉଳ ନବା ଆଉ ଭାଇ ପରିବା ପୁଣି ଆଣିଛ ବୋଧେ ଏ କଖାରୁ କେତେଲା ତ ସାଙ୍ଗମାନେ ଦେଖିପାରୁଥିବେ କେତେ ଜୋରସେ ବର୍ତ୍ତମାନ ବର୍ଷା ହେଉଛି ଆଜି ଟିକେ ଜୋର ହେଉଛି ବର୍ଷା ଜଣା ପଡ଼ୁଛି କାଲିକା ଅପେକ୍ଷା ଆଜି ଆଉ ଛାଡ଼ିବନି ଜଣାପଡ଼ୁଛି ଯେମିତି ବର୍ଷା ହେଉଛି ତ ସାଙ୍ଗମାନେ ଏବେ ବର୍ତ୍ତମାନ ମୁଁ ଦୋକାନରୁ ଆସିକି ଜଷ୍ଟ ପହଞ୍ଚିଲି ତାପରେ ବର୍ଷା ଦେଖିବାର ତ କେତେ ଜୋରସେ ହେଉଛି
तो देखी पार पा केमती पूरा जाऊँ पूरा शो भाया चारिड़ू तो सांग मैंने देखी पार केते सुंदर से पुई है आग भिडियो मुझे सर्ट भिड देखी के छोट छोटे गच गुड़ा अभी टे वर्षा हालापर ये भाई लगे वर्षा हालापर तो बड़ बड़ हो गला तो सांग मैंने देखी पार के सुंदर से नाली पोक तो सांग मैंने ये पोक ना कौन मु जाने सारी तो आपण मैंने प्लीज कमेंट्रे जनइबे पोक को कौन कहते कि पोक बहुत क्यूट देखा जाऊजी।